ମହାପୁରୁଷଙ୍କ ଇତିହାସ ନୂତନ ପିଢ଼ିକୁ ଜଣାଇବା ଉଦ୍ଦେଶ୍ୟରେ ସଂସଦ ଭବନ ପରିସରରେ ନବନିର୍ମିତ ପ୍ରେରଣାସ୍ଥଳକୁ ଲୋକାର୍ପଣ କଲେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଆଗାମୀ ଅମରନାଥ ଯାତ୍ରାକୁ ସୁରକ୍ଷିତ ଭାବେ ସମ୍ପାଦିତ କରିବା ଲକ୍ଷ୍ୟରେ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା দুই আস্তুই মাধ্যে বন্দে ভারত স্লিপর ট্রেন্র পরীক্ষামূলক চলাচল হচ্ছে সূচনা দেলমন্ত্রী অশ্বিনী বৈষ্ণব তৃতীয় থার দায়িত্ব গ্রহণ করা পরে আসন্তা আস্তিখে মাসিক রেডিও কার্যক্রম মন কী বাত্রে দেশ বিদেশ শ্রোতা মতবিনিময় করবে প্রধানমন্ত্রী নরেন্দ্র মোদী শিক্ষামন্ত্রী ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଗ୍ରହଣ ପରେ ସମ୍ବଲପୁର ଗସ୍ତରେ ଆସି ବରିଷ୍ଠ ନାଗରିକଙ୍କ ସହ ସ୍ଥାନୀୟ ଅଞ୍ଚଳର ବିକାଶ ନେଇ କଲେ ଆଲୋଚନା ପାରମ୍ପରିକ ବଦଳରେ ଆଧୁନିକ ପ୍ରଣାଳୀରେ ମତ୍ସ୍ୟ ପଶୁ ଓ ଗୋପାଳନ କଲେ ଚାଷୀଙ୍କ ଆୟ ହେବ ଦୁଇଗୁଣା କହିଲେ କେନ୍ଦ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ଗଘେଲ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ରେ ଚାଲିଥିବା ଦ୍ୱାଦଶ ଜାତୀୟ ମିନି ଓ ଶିଶୁ ଅଶି ଚାଳନା ପ୍ରତିଯୋଗିତାର ତୃତୀୟ ଦିନରେ ଓଡ଼ିଶାକୁ ମିଳିଛି ସଂସଦ ପରିସରରେ ଥିବା ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଗୋଟିଏ ସ୍ଥାନରେ ରଖାଯିବା ସହିତ ସମ୍ପୃକ୍ତ ସ୍ଥାନକୁ ପ୍ରେରଣାସ୍ଥଳ ଭାବେ ବିକଶିତ କରାଯାଇଛି ଆଜି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏହାକୁ ଲୋକାର୍ପଣ କରିଛନ୍ତି ଏ ଅବସରରେ ଲୋକସଭା ବାଚସ୍କତି ଓମ୍ ବିର୍ଲା କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସଂସଦୀୟ ବ୍ୟାପାର ଓ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ଥିଲେ ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆଧ୍ୟାତ୍ମିକ ଗୁରୁ ସାଂସ୍କୃତିକ ନବଚେତନା ଜାଗରଣ କରିଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଗୋଟିଏ ସ୍ଥାନରେ ରଖି ପ୍ରେରଣାସ୍ଥଳୀ ନିର୍ମାଣ କରାଯାଇଛି ଏହି ସ୍ଥଳକୁ ପର୍ଯ୍ୟଟକ ଏବଂ ନୂଆ ପିଢ଼ିର ନାଗରିକଙ୍କ ପାଇଁ ଖୋଲାଯିବ যাদ্বারা সমস্ত মহাপুরুষ সম্পর্কের সূচনা পাইপারে প্রেস্থলায় প্রতমূর্তি নিকটে লন এবং পুষ্পদ্যান নির্মাণ করা এখানে বিশিষ্ট ব্যক্তি ও আগন্তুক আসি সুবিধাজনকভাবে শ্রদ্ধাঞ্জলি অর্পণ করে পে কুআর কোড স্ক্যান মাধ্যমে মহাপুরুষ বিষয় জাঁপারে জাতির পিতা মহাত্মা গান্ধী বাবাসাহেব আবেদকর বির্ষা মুন্ডা মহাত্মা জ্যোতিভা ফুলে ছত্রপতি শিবাজী মহারাজ মহারাণ প্রতাপত মোতিলাালেহরু ଲାଲା ଲଜପତରା ରାୟ ମହାତ୍ମା ବସବେଶ୍ୱର ସହିଦ ହେମୁ କାଲାନୀ ଚୌଧୁରୀ ଦେବୀ ଲାଲ ମହାରାଣା ପ୍ରତାପ ପ୍ରମୁଖଙ୍କ ପ୍ରତିମୂର୍ତ୍ତି ପ୍ରେରଣାସ୍ଥଳରେ ରହିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରର ସୁରକ୍ଷା ସ୍ଥିତିକୁ ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ଗତ କିଛିଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଘଟିଥିବା ଆତଙ୍କୀ ଆକ୍ରମଣକୁ ଦୃଷ୍ଟିରେ ରଖି ଏହି ବୈଠକ ଡକାଯାଇଛି বৈঠক জাতীয় সুরক্ষা পরামর্শদাতা অজিত ডোভাল জম্মু কশ্মীর উপরাজ্যপাশ মনোজ সিহ্না কেন্দ্র গৃহসচিব অজয় ভালা সমেত সেমুখ এবং জম্মু কশ্মীর পুলিশ প্রশাসন বরিষ্ঠ অধিকারী মানে উপস্থিত লে জম্মু কাশ্মী কেন্দ্রশাসিত অঞ্চলের নগরিক সুরক্ষা সুনিশ্চিত করা জরুরি পদক্ষেপ নেওয়া স্বরাষ্ট্রমন্ত্রী নির্দেশ দিয়েছেন বৈঠকের আগামী অমরনাথ যাত্রাপ্রেম সুরক্ষা প্রস্তুতি সমীক্ষা করছে କଡ଼ା ସୁରକ୍ଷା ମଧ୍ୟରେ ଯାତ୍ରା ଆୟୋଜନ ପାଇଁ ଶ୍ରୀ ଶାହା ନିର୍ଦ୍ଦେଶ ଦେଇଛନ୍ତି ଜାମ୍ମୁ କାଶ୍ମୀର ଆଞ୍ଚଳିକ ଆଧିପତ୍ୟ ଯୋଜନା ଏବଂ ଆତଙ୍କବାଦ ବିରୋଧରେ ଶୃନ୍ୟ ସହନଶୀଳତା କାର୍ଯ୍ୟ ଯୋଜନାକୁ ଲାଗୁ କରିବା ପାଇଁ ଶ୍ରୀ ଶାହା ସୁରକ୍ଷା ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଅଭିନବ ଢଙ୍ଗରେ ଆତଙ୍କବାଦ ନିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଦାହରଣ ପ୍ରସ୍ତୁତ କରିବା ଲାଗି ମୋଦି ସରକାର ସଂକଳ୍ପବଦ୍ଧ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ କହିଛନ୍ତି

তবে স্লিপর ট্রেন চলাইব যাত্রী মানে দাবি করু বৈষ্ণব নয় দিল্লীরা বন্দে ভারত হচ্ছে প্রথম স্বদেশী সেমি হাই ট্রেন রেলমন্ত্রী আহ যাত্রীকে আরামদায়ক যাত্রা সুবিধা যোগাই দেওয়া লাগে আস্ত বর্ষ মধ্যে সরকার রেল ভিত্তিভূমি বিকাশ উপরে অধিক গুরুত্ব দেবে দেশে গত দশ বর্ষ মধ্যে পঁয়ত্রিশ হাজার কিলোমিটর রেল লাইন নির্মাণ করা গরিব লোককে আরামদায়ক যাত্রা সুবিধা যোগাই দেওয়া উপরে সরকার ধ্যান কেন্দ্রিত করে

তৃতীয় পাড়ি দায়িত্ব গ্রহণ করা শ্রী মোদী প্রথম থর পর মন কী বা কার্যক্রমক সম্বোধিত করা যাচ্ছেন প্রধানমন্ত্রী এই কার্যক্রমপ্রেম শ্রোতা মতামত আহ্বান করা শ্রোতা নিঃশুক ন এক আঠ শূন্য শূন্য এক এক সাত আঠ শূন্য শূন্য কু কল করে সে মতমত দিপারে সেইপরি শ্রোতা মতক গ্রহণ করা নেন্দ্র মোদী আপ কি মাই গভ ইন্ডিয়া ওপন ফোর খোল ଜୁନ୍ ଅଠେଇଶ ତାରିଖ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କଠାରୁ ପରାମର୍ଶ ଏବଂ ମତାମତ ଲୋଡ଼ାଯାଇଛି ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱର୍କ ସମେତ ନ୍ୟୁଜ୍ ଅନ୍ ଏଆଇଆର୍ ମୋବାଇଲ ଆପ୍ରେ ମନ୍ କି ବାତର ପ୍ରସାରଣ କରାଯିବ ସମ୍ବଲପୁର ଲୋକସଭା ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରର ବିଭିନ୍ନ ମନ୍ଦିରରେ ଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କୁ ଭେଟି ସେମାନଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରବିବାର ସମ୍ବଲପୁର ମାନେଶ୍ୱରସ୍ଥିତ ଶିବ ମନ୍ଦିର ବୃକ୍ସିଲ୍ ସ୍ଥିତ ହନୁମାନ ମନ୍ଦିର ଦାନିପାଲିରେ ମାଆ ରଣେଶ୍ୱରୀ ରାମଚଣ୍ଡୀ ମନ୍ଦିର ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରରେ ଦର୍ଶନ କରିଥିଲେ ସେହିପରି ଝାଡ଼ୁଆପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ସମ୍ବଲପୁରର ଅନୋଖା ଶ୍ରୀ ଶ୍ୟାମ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ପୂଜାର୍ଚ୍ଚନା କରିଥିଲେ ଏହି ଅବସରରେ ସେ କହିଛନ୍ତି ଯେ ସମ୍ବଲପୁର ହେଉଛି ମନ୍ଦିରରେ ପରିପୂର୍ଣ୍ଣ ଏକ ଆଧ୍ୟାତ୍ମିକ ସହର ସ୍ଥାନୀୟ ଜନଜୀବନକୁ ଭଲରେ ବୁଝିବା ସହ ଲୋକଙ୍କ ସହ ପ୍ରତ୍ୟକ୍ଷ ମିଶିବାର ସୁଯୋଗ ମିଳିବା ତାଙ୍କ ପାଇଁ ସୌଭାଗ୍ୟର ବିଷୟ ବୋଲି ସେ କହିଛନ୍ତି ମନ୍ଦିର ଦର୍ଶନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ପୂର୍ବତନ ବିଧାୟିକା ସମାଜସେବୀ ତଥା ପ୍ରତିଷ୍ଠିତ ଚିକିତ୍ସକ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ତାଙ୍କ ବାସଭବନରେ ଭେଟି ଆଶୀର୍ବାଦ ନେଇଥିଲେ ସମ୍ବଲପୁରର ବରିଷ୍ଠ ଲୋକମାନଙ୍କୁ ଭେଟି ଆଶୀର୍ବାଦ ନେବା ସହ ସେମାନଙ୍କର ଉପାଦେୟ ପରାମର୍ଶ ଗ୍ରହଣ କରିଥିଲେ ମୁଁ ନିର୍ବାଚନକୁ ଯାଇଥିଲି ଆଶୀର୍ବାଦ ପାଇବା ପାଇଁ ମୋତେ ସବୁ ଦେବା ଦେବୀ ଆସ୍ଥାର କେନ୍ଦ୍ରମାନେ ଓ ଲୋକମାନଙ୍କର ଆଶୀର୍ବାଦ ମିଳିଛି ତେଣୁ ମୁଁ ଆଜିର ପ୍ରଥମ ଯେତେବେଳେ ସମ୍ବଲପୁରକୁ ଆସିଛି ମୁଁ ମୋତେ ଉଚିତ ଲାଗିଲା ଯେ ମୁଁ ଥରେ ସମସ୍ତଙ୍କ ପାଖରେ ଯାଇକି ମୁଁ ସମର୍ପଣ କରେ ପୁଣି ଧୀରେ ଧୀରେ ସବୁ ମନ୍ଦିରକୁ ଯିବି କାରଣ ଏଇଟା କେବଳ ଆସ୍ଥାର କେନ୍ଦ୍ର ନୁହେଁ ଏଇଟା ଆମର ସଭ୍ୟତା ସଂସ୍କୃତି ପରିଚୟ

ଆଜି ସମ୍ଭଲପୁରଠାରେ ସାମ୍ବାଦିକଙ୍କୁ ସୂଚନା ଦେଇ ଶ୍ରୀ ପ୍ରଧାନ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଠନ କରିଛି ସରକାର ଗଠନର ସ୍ୱଚ୍ଚ ସମୟ ମଧ୍ୟରେ ବିଜେପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରତି ପାଳନ କରାଯାଇଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି ସମ୍ଭଲପୁରର ରାସ୍ତାଘାଟ ପାନୀୟ ଜଳ ସ୍ୱାସ୍ଥ୍ୟସେବା ପରିମଳ ଓ ସ୍ୱଚ୍ଛତା ଉପରେ ଜୋର ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି लोक सब्सुविधासह क्रीडार प्रोत्साहन कला संस्कृति संस्कृतिको आगको नै बहुमुखी सांस्कृतिक केन्द्र प्रतिष्ठा लागे नगरिक आशा सहयोग समस्तै पूरण गरिब सम्बलपुर विकास को गुरुत्व सह समस्त शिक्षानुष्ठान सहयोगले ज्ञान आधारित अर्थनीति को गति दिनु दक्षता उद्यमिता औ रोजगार गुरुत्व संबलपुर सम्बलपुरको श्रीमन्त सहर विजेपि प्रतिश्रुतीबद्ध पनि केन्द्रमन्त्री নিট স্বাতক পরীক্ষার হয়ে অনিয়মিততার সম্পৃক্ত দোষী বিধে কঠোর কার্যানুষ্ঠান গ্রহণ করা কেন্দ্র শিক্ষামন্ত্রী ধর্মেন্দ্র প্রধান পুঁথে দোহরাইছেন আজ সম্বলপুর শ্রী প্রধান কুপ্রিমকোর্ট নির্দেশক্রমে পনেরোশো তেষট্টি পরীক্ষার্থীকে পুনর্ পরীক্ষা দেওয়া কুহযেছে দুইটি স্থানর অনিয়মিততা আসিছে সরকার এই প্রসঙ্গ গম্ভীরতার সহ ছাত্র ছাত্রী ও অভিভাবক সম্পূর্ণ ায় প্রদান করা শ্রী প্রধান আশ্বাসন দিয়েছেন ଏହି ମାମଲାରେ ଏନ୍ଟିଏ ଅଧିକାରୀମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି ଏନ୍ ଟିଏ ରେ ସୁଧାରର ଆବଶ୍ୟକତା ରହିଛି ଏବଂ ସରକାର ଏଥିପ୍ରତି ସତର୍କ ରହିଛନ୍ତି କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ଏବଂ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି ବ୍ୟବସ୍ଥା ସୁପ୍ରିମକୋର୍ଟର ଆଦେଶ ଅନୁସାରେ ଛଅଟି କେନ୍ଦ୍ରରେ ପନ୍ଦରଶହ ତେଷଠି ପିଲାଙ୍କର ପୁନଃ ପରୀକ୍ଷା ହେବାର ନିଷ୍ପତ୍ତି ହୋଇଯାଇଛି ତା ଛାଡ଼ିକି ଆଉ ଦୁଇଟି ଜାଗାର କିଛି ବିଶେଷ ଅବ୍ୟବସ୍ଥାର ସୂଚନା ମିଳୁଛି ମୁଁ ବିଦ୍ୟାର୍ଥୀମାନଙ୍କୁ ଦେଶ ତମାମ ଛାତ୍ରଛାତ୍ରୀ ମାନଙ୍କୁ ଅଭିଭାବକ ମାନଙ୍କୁ ଅସ୍ୱସ୍ଥ କରୁଛି ଯେ ମେଧାବୀ ଛାତ୍ର ମାନଙ୍କର କୌଣସି ସ୍ୱାର୍ଥକୁ ଆଞ୍ଚ ଆଣିବା ପାଇଁ ଦିଆଯିବନି ନିଟ୍ ପରୀକ୍ଷାକୁ ଅବ୍ୟବସ୍ଥିତ କରିବାରେ ଯେତେ ବି ଶକ୍ତିଶାଳୀ ଲୋକ କେହି ହେଇଥାଉ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ହବ ଯଦି ଏନ୍ ଟି ଏ ଅଧିକାରୀ ମାନେ ବି ସେଥିରେ ସାମିଲ ଥିବେ ତାଙ୍କୁ ବି ଏଥିରେ ଛଡ଼ିବଦ୍ଧ ଅଛି ସରକାର ଏଇ ପାଇଁ ସ୍ପଷ୍ଟ ଅଛି ସରକାର ଛାତ୍ର ମାନଙ୍କର ସମ୍ବେଦନଶୀଳତା ଛାତ୍ର ମାନଙ୍କର ସ୍ୱାର୍ଥ ପାଇଁ ପୁରା କଟିବଦ୍ଧ ଅଛି ଓଡ଼ିଶାରେ ମତ୍ସ୍ୟ ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାର ଏହାର ବିକାଶ ସହ କୃଷକଙ୍କ ଆୟ ବୃଦ୍ଧି ଦିଗରେ ସଫଳ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ରାଷ୍ଟ୍ରମନ୍ତ୍ରୀ ଏସ୍ ପି ସିଂ ବଘେଲ ନୂତନ ଭାବେ ଦାୟିତ୍ୱ ନେବା ପରେ ପ୍ରଥମେ ଓଡ଼ିଶା ଗସ୍ତ ଆସି ପୁରୀଠାରେ ଶ୍ରୀଜୀଉଙ୍କୁ ସେ ଦର୍ଶନ କରିଥିଲେ ପରେ ସେ ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ ମଧୁର ଜଳଜୀବ ପାଳନ ଅନୁସନ୍ଧାନ କେନ୍ଦ୍ର ସିଫା ପରିଦର୍ଶନ କରିଥିଲେ ସେଠାରେ ସେ ବିଭିନ୍ନ ପ୍ରକାର ମତ୍ସ୍ୟ ଚାଷ ସମ୍ପର୍କରେ ବୁଝିବା ସହ ବୈଜ୍ଞାନିକମାନଙ୍କ ସହ ମତ ବିନିମୟ କରିଛନ୍ତି ପରେ ସେ ସମ୍ମିଳନୀ କକ୍ଷରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ सिफा निर्देशक प्रमोद कुमार साहू मत्स्य सम्पद र नूतन गवेषणा कृषकको आय वृद्धि नृतन पद्धति सम्पर्क सूचनादेखि सहीपरि ओडा सरकारको मत्स्य प्राणी दुग्ध उत्पादन विभाग सचिव सुरेश कुमार वशिष्ठ राज्यले विभिन्न योजनार कार्यता सम्पर्कले अवगत गराइ अवसर वैज्ञानिक अधिकारि सम्बोधन गरि श बघे प्रधानमंत्री कृषकको आय दुई गुण गरेको लक्ष्य रिसिभ पूरण पारम्परिक चासर परिवर्तन कि पशु मत्स्य गोपालन महु औषधीय गुल्म फुल आदि विभिन्न भी आधुनिक चासको उन्नत किसम र गोपानै कृत्रिम प्रजनन को अधिक प्रोत्साहित पशु संपदर मगणा चिकित्सा श्री बघेल विभागीय अधिकारी अवसर प्राप्त भारत सरकार की मोदी सरकार पशुपालन मसली पालन मुर्गी पालन अथवा सुगर पालन ब्रिज इम्प्रूवमेंट मछली के मामले में प्रधानमंत्री राष्ट्रीय मत्स्यता योजना क्या कर रही हैं क्या किया और आगे क्या करेंगे इस पर विचार किया तो बहुत स्कोप है उड़ीसा में फैसिलिटीज का भी अवशिष्ट समाचार विज्ञापन पर শীঘ্ৰ বঢ়িব দেখিব ଭୁବନେଶ୍ୱରସ୍ଥିତ ରାଜ୍ୟ ଅତିଥି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ଏଥିସହିତ ରଥଯାତ୍ରା ପାଇଁ ସେ ସେବାୟତମାନଙ୍କ ସହଯୋଗ ଲୋଡ଼ିଛନ୍ତି ବୈଠକରେ ଉପମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ श्री रे भक्त श दर्शन ए नीतिकानी परिचालना निमन्ते आलोचना आइनमन्त्री श्री हरिचन्दन महाप्रभु नीतिकानी संस्कृति र सुरक्षापू जहा आवश्यक पदक्षेपनियायत सहमतिले सबू कर्ज्य सम्पादन गरियो भने चारिद्वार खोलिपर भक्त भिडको नै आइनमन्त्री प्रतिक्रिया रि छुटी श्रीमन्दिर भिडहित आगको शृङ्खल दर्शन पनि व्यवस्था मुख्य शासन सचिव प्रदीप जेना बैठक संपर्क में सूचना दैछन्ती स्नान पुनिमा नवजोवन दर्शन रथयात्रा सुपरिचालना नहीं मुख्यमंत्री समीक्षा करथिले बोली से कहछन्ते सो नाऊ दिस इयर नवजोवन दर्शन अ नेत्रोच्छ और सीगुंडीचा यात्रा इज फॉलिंग ऑन सेम डे सो कंप्रेसिंग द रिचुअल्स ऑफ 3 डेज into a single day is certainly a very challenging thing and it would require huge amount of coordination cooperation and uh, uh, support from the police administration everybody so we appraised what is to be done and the institutional arrangement because there will be a meeting at puri to be chaired by honorable law minister then there will be another meeting last meeting preparatory meeting which will be chaired by the honorable chief minister ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଆଜି ତାଙ୍କ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି ଏହାପରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ରାଜ୍ୟ ଅତିଥି ଭବନଠାରେ ମନ୍ତ୍ରୀଙ୍କୁ ସୌଜନ ମୁକମୂଳକ ସାକ୍ଷାତ କରିଛନ୍ତି ସାକ୍ଷାତ ଅବସରରେ ପରିବହନ ବିଭାଗର କାର୍ଯ୍ୟଧାରାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି ବୈଠକରେ ବିଭାଗୀୟ ପ୍ରମୁଖ ସଚିବ ଉଷା ପାଢ଼ୀ ଉପସ୍ଥିତ ଥିଲେ ପରିବହନ ବିଭାଗ ଦ୍ୱାରା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା মুখ্যমন্ত্রী মোহন চরণ মাঝি ভদ্রক জেলার চৌদ বর্ষর বাড়ক বাবু বারিক তুরন্ত চিকিৎসা নির্দেশ দিয়েছেন স্নায়ুগত রোগের পীড়িত বাবু যথাশীঘ্র চিকিৎসা সহায়তা যোগাই পাই। ভদ্রক জেলা প্রশাসন পদক্ষেপ নেছে গরিব পর বাবু অর্থভাব চিকিৎসার বঞ্চিত হয়ে মুখ্যমন্ত্রী গণমাধ্যম এ সম্পর্কের অবগত হওয়া পরে তা সহায়তা যোগাই দেওয়ার নির্দেশ দিয়ে ସଂପୃକ୍ତ ନାବାଳକକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫାଣ୍ଡ ଠାରୁ ତିରିଶ ହଜାର ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି ଏକ ଡାକ୍ତରୀ ଦଳ ବାବୁଲିଙ୍କ ଗାଁରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛି ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଧିକ ଚିକିତ୍ସା ପାଇଁ ବାବୁଲିଙ୍କୁ ଏସ୍ସିବି ମେଡିକାଲକୁ ନେବାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତାଙ୍କ ପରିବାର ଲୋକଙ୍କୁ ସବୁ ପ୍ରକାର ଆନୁଷଙ୍ଗିକ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ନେଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ୍ ପଞ୍ଚାୟତ ମନୁଷ୍ୟ ଗାଁରେ ଡିଫ୍ଥେରିଆ ବା କଣ୍ଠରୋଧ ନିରୋଧୀ ଟିକା ପ୍ରଦାନ କରାଯାଉଛି ହାଇଦ୍ରାବାଦରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ଆସି ଟିକା ପ୍ରଦାନ କରିଛନ୍ତି ମନୁଷ୍ୟ ପଦରୀରେ ପାଞ୍ଚ ଜଣ ଗ୍ରାମବାସୀଙ୍କ ମୃତ୍ୟୁ ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ସହିତ କୋରାପୁଟର ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଟିମ୍ ଏବଂ ରାୟଗଡ଼ା ଜିଲ୍ଲାରୁ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭବାନୀପାଟଣାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ମଧ୍ୟ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି

প্রথমে আমি কাশীপুর অশিটা যে হার্ড টু রিচ এরিয়া তারপরে প্রথমে ফোকস করা পরবর্তী পর্যায়ে আমার সমগ্র জেলার যেতে হার্ট টু রিচ এরিয়া আছে সেঠারে কোন স্বাস্থ্য ভিত্তিক কার্যক্রম কমিটি সফল হবে ক্যাম্পেইন মোডে রে সেটি সব করা লোইসিংা বিধায়ক মুকেশ মাহালিং ক্যাবিনেট মন্ত্রীভাবে দায়িত্ব নেওয়া পরে আজ বলাঙ্গির জেলা গত করেছেন নিজ নির্বাচন মণ্ডলের পৌঁছবা পরে বিজেপি কর্মী ও সাধারণ জনতা তাঁর উচ্ছ্বসিত সম্বর্ধনা জনাইলে বৈরাশর স্থানীয় বাসিন্দাঙ্ারা আয়োজিত ভব্য কার্যক্রম লাগে সে সমস্ত আন্তরিক ধন্যবাদ জনাইছেন রাজ্য সরকার মিলে গুরুদায়িত্ব নির্বাহ করা শ্রী মাহালিং সমস্ত সহযোগ কামনা করেছেন ମୟୂରଭଞ୍ଜ ଜିଲ୍ଲା ବାରିପଦାର ପାଲୱଣୀଠାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ ଏବଂ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭବ୍ୟ ସମ୍ଭର୍ଦ୍ଧନା ଦିଆଯାଇଛି ବିଜେପି କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉଭୟ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ ମନ୍ତ୍ରୀ ପଦ ପାଇବା ପରେ ଦୁଇ ନେତା ନିଜ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଥର ପାଇଁ ଗସ୍ତ କରିଥିଲେ ବାରିପଦାର ପାଲୱଣୀଠାରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ତକତପୁର ବିଜେପି କାର୍ଯ୍ୟାଳୟରେ ଶେଷ ହୋଇଥିଲା जङ्गल मन्त्री शिमिलीपा अभयारण्य र सुरक्षा पदक्षेप प्रथम दिन जोदिन शपथ ग्रहण दिन कैबिनेट बैठक कैबिनेट बैठक प्रथम सांगे सा एक नम्बर एजेन्डा श्रीमन्दिर चारिवार खोलैलु काहीँ प्रभु श्री जगन्नाथ भक्त भगवान् भूरता दूरतावेश द्वारको खोला कैलु राति শ্রীধামে এবং সকালে কথা কলু এবং যে জগন্নাথ প্রভু শ্রী জগন্নাথকর রীতি নীতি কার্যপ্রাই চালপা দৈনিক যে খরচ হোচি সে অবহেলা হচ্ছে সেইপি গোটে কর্প ফ্ড পাঁচশো কোটি মধ্যে আমি স্যাংশন সেদন করু তাকেলু এবং এ ক্ষেত্র এ কথা প্রভু শ্রীজগন্নাথ নিশ্চয়ই সহায়ক হয়েছেন আগামী ভবিষ্যৎপাই আপনার মানে বিগত বারো তারিখে দেখলে ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହନ ଚରଣ ମାଝୀ ଶପଥପାଠ କଲାପରେ ଛଅ ଘଣ୍ଟା ପରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଯେଉଁ ନିର୍ବାଚନ ଇସ୍ତିହାର ଥିଲା ତାକୁ ଛଅ ଘଣ୍ଟା ପରେ ହିଁ ଲଞ୍ଚ କରିଛି ଏଥିରୁ ଆପଣ ବୁଝିପାରୁଥିବେ ମୟୂରଭଞ୍ଜର ବିକାଶ ଆଗାମୀ ଭବିଷ୍ୟତରେ ନିଶ୍ଚୟ ମୋଦିଜୀଙ୍କର ବିଚାର ମୋଦିଜୀଙ୍କର ଯୋଜନାରେ ଶେଷ ଭାଗ ବିଜ୍ଞାପନ ପରେ

ଆସନ୍ତା ଏକୋଇଶ ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବ ଏଥିପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯୋଗର ଉପକାରିତା ବିଷୟରେ ସଚେତନ କରାଉଛନ୍ତି ଏହି କ୍ରମରେ ଆଜି ସେ ସାମାଜିକ ଗଣମାଧ୍ୟମରେ ପାଦ ହସ୍ତାସନ ଯୋଗାଭ୍ୟାସର ଏକ ଭିଡ଼ିଓ ସେୟାର କରିଛନ୍ତି ଆସନ୍ତା ଏକୋଇଶ ତାରିଖରେ ଦଶମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯିବ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ କ୍ରମେ ଏହି ଦିବସକୁ ମିଳିତ ଜାତିସଂଘର ମାନ୍ୟତା ମିଳିଛି

ସୂଚନାଯୋଗ୍ୟ ମନ୍ତ୍ରଣାଳୟ ଦ୍ୱାରା ଅପରାଧିକ ନ୍ୟାୟ ପ୍ରଣାଳୀର କାର୍ଯ୍ୟକାରିତା ଦିଗରେ ଭାରତର ପ୍ରଗତିଶୀଳ ମାର୍ଗ ବିଷୟ ଉପରେ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପରାମର୍ଶ ନେଇ କହୁଛି ଲ କମିଶନ୍ ଅଫ୍ ଇଣ୍ଡିଆର ରିପୋର୍ଟକୁ ଧ୍ୟାନରେ ରଖି ପରିବର୍ତ୍ତନ କରାଯାଇଛି ଏହା ଜୁଲାଇ ଏକ ତାରିଖରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ এপিএনআর ডি পক্ষ প্রশিক্ষণ দিয়া যাচ্ছে আমার যে জুডিআল একাডেমি স্থানে স্থানে রয়েছে দেশের জুড একাডেমি ভোপাল রয়েছে প্রত্যেক রাজ্যের ন্যাশনাল ল ইউনিভার্সিটি রয়েছে প্রত্যেক স্থানের প্রশিক্ষণর ব্যবস্থা আমার ভিত্তিভূমি কিভাবে সুদৃঢ় করব ফরে ল্যাবোরেটোরি সংখ্যা কৃদ্ধি করা সমস্ত কার্য একসঙ্গে চালু

କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ତିନୋଟି ନୂଆ ଅପରାଧିକ ଆଇନ ଆସନ୍ତା ଜୁଲାଇ ପହିଲାଠାରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ପୀଡ଼ିତ କେନ୍ଦ୍ରୀତ ଦୃଷ୍ଟିକୋଣ ଉପରେ ଗୁରୁତ୍ୱାରୋପ କରାଯାଇଛି ନ୍ୟାୟ ପ୍ରଣାଳୀର ଦକ୍ଷତା ନିରପେକ୍ଷତା ଏବଂ ଉତ୍ତର ଦାୟିତ୍ୱ ସୁନିଶ୍ଚିତ କରିବା ନୂଆ ଆଇନର ଉଦ୍ଦେଶ୍ୟ ଏଥିରେ ଅପରାଧ ମାମଲାରେ ପୀଡ଼ିତଙ୍କୁ ହିତାଧିକାରୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି ପୀଡ଼ିତଙ୍କୁ ଭାଗିଦାରୀ ଅଧିକାର ପ୍ରଦାନ କରିବା ସହ ସେମାନଙ୍କୁ ବିସ୍ତୃତ ସୂଚନା ପ୍ରଦାନ କରାଯିବାର ଅଧିକାର ପ୍ରଦାନ କରାଯାଇଛି ପୀଡ଼ିତଙ୍କୁ ବ୍ୟାପକ ଅଧିକାର ଏବଂ ସୁଯୋଗ ପ୍ରଦାନ କରିବା ଲାଗି ଏଥିରେ ବ୍ୟବସ୍ଥା ହୋଇଛି ଅପରାଧିକ ନ୍ୟାୟ ପ୍ରଣାଳୀର କେନ୍ଦ୍ରରେ ପୀଡ଼ିତଙ୍କୁ ରଖିବା ଲାଗି ନୂଆ ଆଇନରେ ବ୍ୟାପକ ସୁଧାର ଅଣାଯାଇଛି ପୀଡ଼ିତଙ୍କୁ ଏବେ ନିଜର ବିଚାର ରଖିବା ଲାଗି ଅଧିକାର ପ୍ରଦାନ କରାଯାଇଛି ଯାହାଦ୍ୱାରା ଅପରାଧିକ ମାମଲାର ହିତାଧିକାରୀ ରୂପେ ସେମାନଙ୍କ ଭୂମିକା ମଜବୁତ ହେବ ଭାରତୀୟ ନାଗରିକ ସଂହିତା ଧାରା ତିନିଶହ ଷାଠିଏରେ ମାମଲା ପ୍ରତ୍ୟାହାର ପାଇଁ ଅନୁମତି ଦେବା ପୂର୍ବରୁ ପୀଡ଼ିତଙ୍କ ମତାମତ ନେବାକୁ ବ୍ୟବସ୍ଥା କରାଯାଇଛି ପୂର୍ବରୁ ସିଆର୍ପିସିର ଧାରା ତିନିଶହ ଏକୋଇଶରେ ରହିଥିବା ଐତିହାସିକ ତ୍ରୁଟିକୁ ସୁଧାରିବା ଏହି ବ୍ୟବସ୍ଥାର ଉଦ୍ଦେଶ୍ୟ ନୂଆ ଆଇନରେ ନ୍ୟାୟ ପ୍ରକ୍ରିୟାକୁ ସହଜ କରାଯାଇଛି ଇ ଏଫ୍ଆଇଆର୍ ବ୍ୟବସ୍ଥା ଦ୍ୱାରା ପୀଡ଼ିତ ଯେକୌଣସି ସ୍ଥାନରୁ ଅପରାଧ ସମ୍ପର୍କରେ ଅଭିଯୋଗ ଦାଖଲ କରିପାରିବେ ଭାରତୀୟ ନ୍ୟାୟ ସଂହିତାରେ ଜିରୋ ଏଫ୍ଆଇଆର୍ ବ୍ୟବସ୍ଥା ରହିଛି ଏହାଦ୍ୱାରା ଯେକୌଣସି ବ୍ୟକ୍ତି ଯେକୌଣସି ଥାନାରେ ପ୍ରାଥମିକ ସୂଚନା ରିପୋର୍ଟ ଦାଖଲ କରିପାରିବେ ଅପରାଧ କ୍ଷେତ୍ର ଉକ୍ତ ଥାନା ଅଧୀନରେ ଆସୁନଥିଲେ ମଧ୍ୟ ପୀଡ଼ିତଙ୍କ ଅଭିଯୋଗକୁ ଗ୍ରହଣ କରାଯିବ ଇ ଏଫ୍ଆଇଆର୍ ଜରିଆରେ ଲୋକେ ପୁଲିସ୍ ଷ୍ଟେସନକୁ ନଯାଇ ଅନ୍ଲାଇନ୍ରେ ଏତଲା ଦାୟର କରିପାରିବେ ଏହାକୁ ଅଧିକ ଦକ୍ଷ ଏବଂ ସୁବିଧାଜନକ କରିବା ଲାଗି ରଣକୌଶଳ ଆପଣାଯାଇଛି ଅଭିଯୋଗକାରୀ ଥାନାକୁ ଯାଇ ଏତଲା ଦାୟର କରିବାରେ ଅଧିକ ସମୟ ଲାଗୁଥିଲା ଏବଂ ଏହାଦ୍ୱାରା ସେମାନେ ମାନସିକ ଭାବେ ନିର୍ଯାତିତ ହେଉଥିଲେ ନୂଆ ଆଇନରେ ଏହି ସମସ୍ୟାକୁ ଦୂର କରିବାକୁ ପ୍ରୟାସ କରାଯାଇଛି ସୂଚନା ଅଧିକାର ବଳରେ ପୀଡ଼ିତଙ୍କୁ ଏତଲାର ଏକ ମାଗଣା କପି ଦେବା ପାଇଁ ବ୍ୟବସ୍ଥା କରାଯାଇଛି ନୂଆ ଆଇନରେ ପୀଡ଼ିତଙ୍କୁ ନବେ ଦିନ ମଧ୍ୟରେ ଯାଞ୍ଚର ଅଗ୍ରଗତି ସମ୍ପର୍କରେ ସୂଚନା ଦେବା ବାଧ୍ୟତାମୂଳକ ହୋଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଦୁଇହଜାର ତେଇଶ ପୁଲିସ୍ ରିପୋର୍ଟ ଏତଲା ଏବଂ ସାକ୍ଷୀଙ୍କ ବୟାନର କପି ଯୋଗାଇ ଦେଇ ପୀଡ଼ିତଙ୍କ ସୂଚନା ଅଧିକାରକୁ ସୁନିଶ୍ଚିତ କରିଥାଏ ତଦନ୍ତ ଓ ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ପୀଡ଼ିତଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା ଲାଗି ଏହି ଆଇନରେ ବ୍ୟବସ୍ଥା କରାଯାଇଛି ଆସନ୍ତା ଜୁଲାଇ ପହିଲାରୁ ଦେଶରେ ବ୍ରିଟିଶ ଅମଳର ଅପରାଧିକ ଆଇନ ବଦଳରେ ନୂଆ ଆଇନ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ନେଇ ଭଦ୍ରକ ଜିଲ୍ଲାର ଆଇନଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ଗିରିଧାରୀ ନାଥ ପୂର୍ଣ୍ଣଚନ୍ଦ୍ର ମହାନ୍ତି ବସନ୍ତ ଦାସ ପ୍ରମୁଖ ନୂଆ ଅପରାଧିକ ଆଇନକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ଏହା ଦ୍ବାରା ସବୁ ବର୍ଗର ଜନସାଧାରଣ ତ୍ୱରିତ ନ୍ୟାୟ ପାଇପାରିବେ ବୋଲି ସେମାନେ କହିଛନ୍ତି ଲୋକମାନେ ଆଉ କେତେଟା ଯେଉଁ ଜୋର ଜବରଦସ୍ତି ନଦୀ ଦିଆଯାଇଥିଲା ଯେଉଁ ଆଇନ ଏସବୁ ଥିଲା ସେଗୁଡ଼ାକ ଆଉ ତାଙ୍କ ଉପରେ ନାହିଁ ସେମାନେ ବର୍ତ୍ତମାନ ଯେଉଁ ସାମାଜିକ ପଦ୍ଧତି ଉପରେ আমাৰ আইন কানুনটা ৰং ইয়া ভাৰতবৰ্ষৰে তথা ভাৰতৰ নাগৰিক মানে সমস্ত পুৰুষ স্ত্ৰী সমস্তৰ সমান গোটেই অধিকাৰ ৰত লোক ন্যায় যোন দাবীটা হাসল কৰি পাৰ বিচেচৰিকি আই পি চিৰে যি দফাগুড়িক আপোনালোকৰ পাঁচশ এঘাৰ দফা সেইটা তিনিশ অথাৱন দফা কমাই দিয়া হেৰি কমাই দিয়া যাব অৰ্থ হ'ল ଯେଉଁ ଗୁଡ଼ିକ ଡେଫିନେସନ୍ ଥିଲା ଯେଉଁ ସଂଜ୍ଞା ଥିଲା ସେ ଡେଫିନେସନ୍ ଗୁଡ଼ାକ ଆପଣଙ୍କର ସେକ୍ସନ ଟୁରେ ସେଗୁଡ଼ାକ ଭର୍ତ୍ତି କରାଯାଇଛି ଏବଂ ବିଶେଷ କରିକି ଆଇ ପିସି ରେ କେତେକ ଐତିହାସିକ ପରିବର୍ତ୍ତନ ହୋଇଛି ଯେମିତି ଧରନ୍ତୁ ଉଦାହରଣ ସ୍ୱରୂପ ଯେଉଁ ଓଡ଼ିଶା ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ପକ୍ଷରୁ ଚଳିତ ବର୍ଷ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି କଟକ କଳା ବିକାଶ କେନ୍ଦ୍ରଠାରେ ଆୟୋଜିତ ମହୋତ୍ସବରେ ରାଜ୍ୟସ୍ତରୀୟ ସମ୍ଭର୍ଦ୍ଧନା ଓ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏଥିରେ ଛଅଶହରୁ ଅଧିକ ସମାଜସେବୀ ଚିକିତ୍ସକ ଶିକ୍ଷକ କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଅନୁଷ୍ଠାନର ମୁଖ୍ୟ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ଭଟ୍ତରୀ ମହତାବ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ବିଧାୟକ ସୋଫିଆ ଫିର୍ଦୋଜ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ ଅତିଥିମାନେ ଉତ୍କଳ କଳା ସଂସ୍କୃତି ଓ ମହାନ ଐତିହ୍ୟ ଉପରେ ଅଧିକ ଗବେଷଣା ପାଇଁ ଆହ୍ୱାନ କରିଥିଲେ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସ୍ମରଣିକା ଉନ୍ମୋଚନ କରାଯାଇଥିଲା ନିଜକୁ ଉନ୍ମୋଚନ କରିଛି ତା'ର ଏକ ପ୍ରକୃଷ୍ଟ ପ୍ରମାଣ ହେଉଛି ଭୁବନେଶ୍ୱରରେ ଖଣ୍ଡଗିରି ଏବଂ ଉଦୟଗିରି ଆଉ ସେଭଳି କିଛି ନାହିଁ ଏବଂ ସେଇ ଉଦୟଗିରିର ଗୁମ୍ଫାରେ ଖାରବାଳଙ୍କର ଖୋଦିତ ଦିଗ୍ବିଜୟ ସମ୍ପର୍କରେ ଏ ଜାତି ଜାଣିବାକୁ ପାଇଲା

ରାଜ୍ୟ ସୂଚନା ଆୟୁକ୍ତ ସୁଶାନ୍ତ ମହାନ୍ତି ଫେନ୍ସିଂ ସଂଘର ଉପସଭାପତି ରମେଶ ଚନ୍ଦ୍ର ମଲ୍ଲିକ ସମ୍ପାଦକ ଦେବେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ପଦକ ବିତରଣ କରିଛନ୍ତି ଯାଜପୁର ଜିଲ୍ଲା ଖଣ୍ଡିତରଠାରେ ଚାଲିଥିବା ଅଣସ୍ତରୀତମ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଆଜି ରାତିରେ ଖେଳାଯିବ

আজ পাকিান ও আয়ারল্যান্ড এবং বাংলাদেশ ওপালে মুকাবিলা অনুষ্ঠিত হব গ্রুপ এ রত আমা সুপর এইট্রে পছি সেইপর অষ্ট্রে ইংল্ড আফগানিস্তান ওয়েস ইন্ডিজ দক্ষিণ আফ্রিকা সুপর এট পর্ উন্নীত হয়েছেন গ্রুপ ডি নেদরল্যাণ্ডস এবং বাংলাদেশ পাখে সুপর এটু যাওয়া লাগে শেষ সুযোগ রয়েছে

ମହାପୁରୁଷଙ୍କ ଇତିହାସ ନୂତନ ପିଢ଼ିକୁ ଜଣାଇବା ଉଦ୍ଦେଶ୍ୟରେ ସଂସଦ ଭବନ ପରିସରରେ ନବନିର୍ମିତ ପ୍ରେରଣାସ୍ଥଳକୁ ଲୋକାର୍ପଣ କଲେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଆଗାମୀ ଅମରନାଥ ଯାତ୍ରାକୁ ସୁରକ୍ଷିତ ଭାବେ ସମ୍ପାଦିତ କରିବା ଲକ୍ଷ୍ୟରେ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ସ୍ଥିତିର ସମୀକ୍ଷା କଲେ केंद्र स्वराष्ट्र मंत्री अमित शहा मास दुमासमध्ये बंदे भारत स्लीपर ट्रेन्र परिक्षामूळक चलाच -चला सूचना देले केंद्र रेल मंत्री अश्विनी वैष्णव तृतीय थर दायित्व ग्रहण करण्यास तिस तारीख मासिक रेडियो कार्यक्रम मन की रे देश विदेश श्रोता विनिमय करे प्रधानमंत्री नरेंद्र मोदी केन्द्र शिक्षा मंत्री धर्मेंद्र प्रधान दायित्व ग्रहण संबलपूर गस्त आशी बरिष्ठ नगरिक स्थानीय अंळर विकास नाही कले आलोचना पारंपरिक बदल आधुनिक प्रणाली मत्स्य पशु गोपालन कले चा आय दुई गुणा कहले केन्द्र मत्स्य प्राणी संपद दुग्ध उत्पादन राष्ट्रमंत्री एसपी सिंह बघेल ଏବଂ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ରେ ଚାଲିଥିବା ଦ୍ୱାଦଶ ଜାତୀୟ ମିନି ଓ ଶିଶୁ ଅଶିଚାଳନା ପ୍ରତିଯୋଗିତାର ତୃତୀୟ ଦିନରେ ଓଡ଼ିଶାକୁ ମିଳିଛି ପାଞ୍ଚ କାଂଶ୍ୟ ପଦକ